ବାହାରେ ପ୍ରବଳ ଭିଡ ଟିକେ ଭିତରକୁ ଯାଇ ବିଶ୍ରାମ ନବା ଦଇତା ମାନେ ଛେଚା ପକା କରି ପଣ୍ଡା ମାନେ ବାଡିଆ ବାଡି କରିକି ମତେ ଏତେ ବାଟ ଆଣିଲେ ମୋ ଦିହ ହାତ ଦରଜ ହେଇଛି। ଆରେ ଶୀଘ୍ର ଗଲେ ଭିତରେ ଟିକେ ବିଶ୍ରାମ କରିବା। ଆରେ ମତେ କଣ ଚିହ୍ନି ପାରୁନ ନା କଣ? କିଏ କିଏ ସେ ବାହାରେ? ଏଠି କେହି ଜଗନ୍ନାଥ କି ବଳ ଭାଇ ନାହାନ୍ତି। ଯେଉଁଠି 9 ଦିନ ମଜା କରୁଥିଲ ସେଇଠି ରହିଯିବାର ଥିଲା। ଏବେ କାହିଁକି ଆସିଛ ଏଠାରେ? ଏଠି ତମର କିଏ ଅଛି? ପଳା ପଳା ଏଠୁ ପଳା। ଆହା ଆରେ ଏତେ ରାଗୁଛ କାହିଁକି? ମୁଁ ପୁରା ମାଉସୀ ମା ଘରକୁ ଯାଇଥିଲି ପୋଡ ପିଠା ଖାଇବାକୁ ଟିକେ ଡେରି ହେଇଗଲା। ଆଉ ତମକୁ ଛାଡିକି ମୋର ଆଣେ ତମକୁ ଛାଡିକି ମୋର ମନ କୋଉଠି ଲାଗୁନଥିଲା ବୁଝିଲ? ହଁ ହଁ ଖାଲି ମୁହଁରେ ତ ପେଟ ଭିତରେ ଥିଲା ତ ମତେ ଏକା କରିଦେଇ 3 ଜଣକୁ